ଭାରତ ଜନତା ପାର୍ଟିର ତରବାଲି ପଞ୍ଚାୟତର ସହପ୍ରମୁଖ ଅଛି। ଆଜିର ଯୋଉ ମିଶ୍ରଣ ପର୍ବ ଥିଲା ବିଜେପିରେ ହଜାର ହଜାର ଲୋକ ସାମିଲ ହେଲେ, ଏ ଉପରେ ଆପଣଙ୍କ କଣ ରହିଛି ମତାମତ? ଏତେ ଲୋକ ଦେଖି ତ ଜାଣିପାରୁଛନ୍ ସାର୍ କେତେ ଲୋକ ଅଛନ୍, କାନ୍ଦା ଅଛନ୍, ସୁଶୀଲ ଆଜ୍ଞା ଶର୍ମା ସୁପରରେ କେତେ ବଢିଆ ଅଛନ୍ ସବେ। ସୁଶୀଲ ଆଜ୍ଞା ଆମର ଲାଗି ଭଲ ଲୋକ ଅନ୍, ଆଜ୍ଞା ଯଦି ଟିକେଟ ପାଇଲେ ଆମେ ଆଗଲି 2024 ଆମେ ବିଜେପି ବିଜେପୁରରେ ବିଜେପି ବିରାଜା ଗୋଟେ ପାଇବ ବୋଲି ବହୁତ ଆଶା ହିଁ ଅଛି। ହଁ ସମସ୍ତଙ୍କୁ ମାସ ବାଣିବ, ବିଜେପି ଆସିବ 100% ବିଜେପି ଜିତିବ। ସୁଶୀଲ ଶର୍ମାକୁ ଟିକେଟ ଦେଲେ 100% ଭଲ ବି ହେବ। ସୁଶୀଲ ଶର୍ମା କୁ ଟିକେଟ ଦେଲେ ଆମେ ଜିତିବା ବହୁତ ଆଶା ଅଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁଶୀଲ ଶର୍ମା ଟିକେଟ ଦେଲେ ବି ବହୁତ ଧନ୍ୟବାଦ, ମୋଦି ସରକାରକୁ ବହୁତ ଧନ୍ୟବାଦ। ଆଜ୍ଞା ହଜାର ହଜାର ସଂଖ୍ୟାରେ ମିଶିଛନ୍ତି, ଆପଣ ଦେଖିଥିବେ ମିଡିଆରେ ହଜାର ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି। ଏଇଟା ସ୍ୱତଃପ୍ରବୃତ ସେମାନେ ମୋ ନେତୃତ୍ୱକୁ ଆସ୍ଥା ରଖି ସେମାନେ ଜଏନ୍ କରିଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ। ପାର୍ଟିର ପୁଞ୍ଜି ବଢୁଛି, ସେଥିପାଇଁ ବହୁତ ଖୁସି ମୁଁ ଅଛି। ଆପଣଙ୍କୁ ଲାଗୁଛି ଆପଣଙ୍କ ସମର୍ଥନରେ ଲୋକ ବାହାରୁଛନ୍ତି, ଆପଣ ବିଜେପିରୁ କ୍ୟାଣ୍ଡିଡେଟ୍ ହେବେ, ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, ବିଜେପିରୁ ଆପଣ ଲଢ଼ିବେ ବିଜେପିରେ, ଏହା ଲୋକଙ୍କ ଆଶା ଅଛି, ଏହା ପୂରଣ ହେଇପାରିବ କି? ଆଜ୍ଞା ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରିବ, ଆଜ୍ଞା ସମ୍ପୂର୍ଣ୍ଣ ହେଇପାରିବ, 100% ପୂରଣ ହେବ। ଆପଣ ଜନସମୁଦ୍ର ଦେଖି ଜାଣିପାରୁଥିବେ ଯେ ଆଜ୍ଞା ଲୋକ ସମର୍ଥନ କେତେ ଅଛେ। ଏଇଟା ଏଇ ଜାଗାରେ ଗୋଟେ ମିଶ୍ରଣ ପର୍ବ ହେଇଛେ, ଦୁନିଆ ଯେଉଁ ପଞ୍ଚାୟତ ଯାଉଛେ ସେ ପଞ୍ଚାୟତ ଏତେ ମୋତେ ବହୁତ ଭରପୁର ସମର୍ଥନ ମିଳୁଛି। ଆଜ୍ଞା ମୋର ଆଜ୍ଞା ପୁରା ବହୁତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜେପି ମୋତେ ନିଶ୍ଚୟ କ୍ୟାଣ୍ଡିଡେଟ୍ କରିବା ଏବଂ ମୁଁ ତାପରେ ଆସ୍ଥା ରଖି ବସିଛି। ଆଜ୍ଞା ଆଜ୍ଞା ଏଇଟା ଗୋଟେ ଦେଖନ୍ତୁ ଗୋଟେ ପରିବର୍ତ୍ତନର ସ୍ୱର, ଏତେ ହଜାର ସଂଖ୍ୟାରେ ଯୋଉ ଆସିକି ଯୋଗଦାନ କରିଥିଲେ ତା ସ୍ୱ ଇଚ୍ଛାରେ ସ୍ୱପ୍ରବୃତ୍ତ ସେମାନେ ଆସିଥିଲେ। ଏ ସୂଚାଇ ଦେଉଛି ଯେ ଓଡ଼ିଶାରେ ସରକାର ବଦଳୁଛି ଏବଂ ବିଜେପୁରରେ ବିଜେପି ଆସୁଛି। ପଦମପୁର ଫୁଟବଲରେ ଆଜ୍ଞା ଆମେ ପୁରା ପ୍ରୟାସ କରିଛୁ, ଏହା ସମ୍ପୂର୍ଣ୍ଣ ଭାବରେ ସତ ହେବ। ଆଗାମୀ 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ହେବ ବିଜେପିର? ଆଜ୍ଞା ନିଶ୍ଚୟ ହେବ, ଆଜ୍ଞା ଡବଲ ଇଞ୍ଜିନ୍ ସରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।